ବିକାଶର ପ୍ରୟୋଗଶାଳା ଓଡ଼ିଶା ରୂପାନ୍ତରଣ ସାଜିଛି ଦେଶର ରୋଲ୍ ମଡେଲ ପ୍ରଗତିର ସାରଥି ଭିକେ ପାଣ୍ଡିଆନ ସଶକ୍ତ ହେଉଛି ଗାଁ ଚମକୁଛି ଓଡ଼ିଶା ବିକାଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5G ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଦେଶ ଦେଖୁଛି ଓଡ଼ିଶାର ରୂପାନ୍ତରଣ ପ୍ରକ୍ରିୟା ରକେଟ୍ ବେଗରେ ଆଗେଇ ଚାଲିଛି ଓଡ଼ିଶା ବିକାଶମୂଳକ କାର୍ଯ୍ୟକ୍ରମ ଉପାନ୍ତର ଉପକୂଳ ଯାଏଁ ରୂପାନ୍ତରଣ ଯୋଗୁଁ ବଦଳିଛି ବିକାଶର ନକ୍ସା 25 ବର୍ଷ ଜନସେବାର ସେବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନର ସାରଥି ସାଜିଛନ୍ତି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ଏକ କରିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜିଲ୍ଲା ସ୍ତରରୁ ସିଏମ୍ଓଙ୍କୁ ମିଳିଥିବା ମତାମତ ଆଧାରରେ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ସ୍ୱଚ୍ଛତା ଓ ଡେଡ୍ଲାଇନ୍ ଅନୁସାରେ ସବୁ କାମ କିପରି ସରିବ ତାହାର ସମୀକ୍ଷା କରି ଉଚିତ ପଦକ୍ଷେପ ନେଉଛନ୍ତି ପାଣ୍ଡିଆନଙ୍କ ଏହି ଉଦ୍ୟମକୁ ବିଧାୟକ ଓ ସାଂସଦମାନେ ଭୂୟସୀ ପ୍ରଶଂସା କରିଛନ୍ତି ସେ 5G ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏହା ଏକ ଅଭିନବ ପଦକ୍ଷେପ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଆମେ ଆଶା ରଖିଛୁ ବିଶ୍ୱାସ ବି ରଖିଛୁ ଓଡ଼ିଶା ଯେଉଁଭଳି ଭାବରେ ଦ୍ରୁତ ପ୍ରଗତି କରି ଆଜି ଭାରତବର୍ଷରେ ଏକ ସର୍ବଶ୍ରେଷ୍ଠ ଏବଂ ଉତ୍କୃଷ୍ଟ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିଛି ତାହା ଆହୁରି ତ୍ୱରାନ୍ୱିତ ହେବ ସେଇଥିପାଇଁ ଭିକେ ପାଣ୍ଡିଆନ ମହୋଦୟ ତାକୁ ଆହୁରି ତ୍ୱରାନ୍ୱିତ କରିବେ ଭିକେ ପାଣ୍ଡିଆନ ମହୋଦୟ 5G ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଏହି ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଆଶାବାଦୀ ଅଛନ୍ତି ଏବଂ ବିଶ୍ୱାସ ମଧ୍ୟ ରଖିଛନ୍ତି ସେଥିପାଇଁ ସମସ୍ତ ଆସୋସିଏସନ୍ କୁହନ୍ତୁ ସମସ୍ତ ଜନସମୂହ କୁହନ୍ତୁ ଜନପ୍ରତିନିଧି କୁହନ୍ତୁ ସାଧାରଣ ଜନତା କୁହନ୍ତୁ ସେଥିପାଇଁ ତାଙ୍କ ଉପରକୁ ଶୁଭେଚ୍ଛାର ସୁଅ ଛୁଟେଇଛନ୍ତି ଏବଂ ଏହି ଓଡ଼ିଶାର ବିକାଶକୁ ଆଗକୁ କେମିତି ତ୍ୱରାନ୍ୱିତ ହୋଇପାରିବ ସେଥିପାଇଁ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଲୋକାଭିମୁଖୀ ଯୋଜନା ଓ ଜନସେବା କାମକୁ ଠିକ୍ ସମୟରେ ସ୍ୱଚ୍ଛତାର ସହ ଶେଷ କରିବାର ସଂକଳ୍ପ ରୂପାନ୍ତରଣ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଭାବେ ଉଭା ହୋଇଛି 6 ମାସ ଧରି ସିଏମ୍ଓ ଓଡ଼ିଶା ଗସ୍ତ କରି ଲୋକଙ୍କଠାରୁ ଆଣିଥିବା ମତାମତ ଓ ବିଭିନ୍ନ ପ୍ରକଳ୍ପ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ଯାହାକୁ ନେଇ ଓଡ଼ିଶାବାସୀ ବେଶ୍ ଖୁସି ଆଗକୁ ରୂପାନ୍ତରଣରେ ବହୁତ କାର୍ଯ୍ୟ କରାଯିବ ବୋଲି ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ସବୁଆଡ଼େ ଦିଆଯାଉଛି ଲୋକଙ୍କର ସମସ୍ୟାକୁ ସମାଧାନ କରିକିରି ଲୋକାଭିମୁଖୀ ଯୋଜନା କରିବାରେ ନବୀନ ବାବୁଙ୍କର ମାର୍ଗଦର୍ଶନ ନବୀନ ବାବୁଙ୍କର ଯେଉଁ ଆପ୍ରୁଭାଲ ନବୀନ ବାବୁଙ୍କ ଚିନ୍ତନ ଏଥିରେ ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି ଏବଂ ଲଗାତାର ଭାବରେ ଲୋକ ନବୀନ ବାବୁଙ୍କ ଉପରେ ଆସ୍ଥା ସ୍ଥାପନ କରିକି ବାରମ୍ବାର ସାଧାରଣ ନିର୍ବାଚନ ହେଉ କୋପରେସନ ନିର୍ବାଚନ ହେଉ ପୌରାଞ୍ଚଳ ପଞ୍ଚାୟତ ନିର୍ବାଚନ ଦେଇ ଆସୁଛୁ ତାଙ୍କ ନିର୍ଦ୍ଦେଶରେ ସିଏମ୍ଓ ଯାଇକରି ଏସବୁ କାର୍ଯ୍ୟ ଗୁଡ଼ିକ କରାଯାଉଛି ଆହୁରି ଲୋକଙ୍କ ପାଖକୁ ଡେଭଲପମେଣ୍ଟ ଆହୁରି ଫଳପ୍ରଦ ଭାବରେ ଡାଇରେକ୍ଟଲି ଯେଉଁ ନବୀନ ବାବୁଙ୍କ ରାସ୍ତା ଅଛି ତା ପ୍ରକଟିତ ହେଉଛି 6000ରୁ ଅଧିକ ସ୍କୁଲ ରୂପାନ୍ତରଣ କଲେଜରେ ମଧ୍ୟ ରୂପାନ୍ତରଣ କାମ କରାଯାଇ ଆଲୁମିନିଙ୍କୁ ଯୋଡ଼ି ଭିତ୍ତିଭୂମି ବିକାଶ କରାଯାଇଛି ମାଗଣାରେ ଆଇଏସ୍ କୋଚିଂ ସ୍ମାର୍ଟ କ୍ଲାସ୍ ସହ ବିଭିନ୍ନ ମେଧାବୃତ୍ତି ଯୋଜନା ଓଡ଼ିଆ ମାଧ୍ୟମିକ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଡାକ୍ତର ପଢ଼ିବା ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି ରୂପାନ୍ତରଣ ଯୋଗୁଁ ଆଉ 8ଟି ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଛି ସେହିପରି ଧାର୍ମିକ ପୀଠରେ ମଧ୍ୟ ବିଶ୍ୱସ୍ତରୀୟ ବିକାଶ କରାଯାଇଛି ସେହିପରି ଦାରିଦ୍ର୍ୟ ଦୂରୀକରଣ ବେକାରୀ ହ୍ରାସ ନିଯୁକ୍ତିର ପ୍ରଚୁର ସମ୍ଭାର ସହ ଓଡ଼ିଶାକୁ କ୍ରୀଡ଼ା ଶିଳ୍ପ ଆଇଟି ଓ ପର୍ଯ୍ୟଟନର ହବ୍ ଭାବେ ଠିଆ କରାଇଛି ନବୀନଙ୍କ ରୂପାନ୍ତରଣ ଏହାକୁ 5G ନବୀନ ଓଡ଼ିଶାକୁ ଭିଜନ ମୋଡ଼ରେ ନେଇ କାମ ଜାରି ରଖିଛନ୍ତି ଭିକେ ପାଣ୍ଡିଆନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର ନନ୍ଦିଘୋଷ ଓ ଟିଭି